ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ପିଜେ ପ୍ରଭାତ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ହେଉଛି ଆପଣଙ୍କର ପ୍ରଭାତ। ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି ହିମାଳୟ ଉପରେ। ଚାଲନ୍ତୁ, ଆମେ ସମସ୍ତେ ମିଶି ହିମାଳୟର ଗୋଟେ ଡ୍ରୋନ୍ ଟୁର୍ କରିବା। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ସର୍ବଶେଷରେ ଆମେ ଭେଟିବା, ଭେଟିବା ନୁହଁ, ଦେଖିବା କାହାକୁ? ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି, then let's go. ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat. ହିମାଳୟର ପବିତ୍ର ଇଲାକାକୁ ଆପଣଙ୍କୁ ଆନ୍ତରିକ ସ୍ୱାଗତ। ହିମାଳୟ ଅନେକ ନଦୀର ଉତ୍ପତ୍ତି ସ୍ଥଳ। ମୁଖ୍ୟତଃ ସିନ୍ଧୁ ନଦୀ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ହିମାଳୟରୁ ସୃଷ୍ଟ ନଦୀ ଅଟନ୍ତି। ଏଠାକାର ମେଘମଲ୍ଲାର ପରିବେଶ ନ ଦେଖିଲେ ବିଶ୍ୱାସ କରିହୁଏ ନା। ମନେ ହୁଏ ସତେ ଯେମିତି ଭଗବାନ ବିଶ୍ୱର ସବୁ ସୌନ୍ଦର୍ଯ୍ୟକୁ ଏଠାରେ ହିଁ ଭରି ଦେଇଛନ୍ତି। ସୁଉଚ୍ଚ ପର୍ବତମାଳା ଏଠାରେ ନଭଶ୍ଚୁମ୍ବୀ। ଏହି ପର୍ବତମାଳା ସମୁଦ୍ର ପତନଠାରୁ ଏତେ ଉଚ୍ଚତାରେ ଥିଲେ ମଧ୍ୟ ଏଠାରେ ଅନେକ ଲୋକ ବସବାସ କରନ୍ତି। ପର୍ବତକୁ ପର୍ବତ ଯୋଡ଼ୁଥାଏ କୃତ୍ରିମ ଝୁଲନ୍ତା ପୋଲ ସବୁ। ଏଠାରେ ବସବାସ କରୁଥିବା ଲୋକମାନେ ଏଠାରେ ଜନ୍ମ ହୋଇ ନିଜକୁ ଗର୍ବିତ ମନେ କରନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ଥାଏ ପୁରା ଶୀର୍ଷରେ। ଥରୁଟିଏ ଆଖି ବୁଲେଇ ଆଣିଲେ ମନର ସବୁ ଅବସାଦ ଉଭେଇଯାଏ। ପ୍ରକୃତ ଆନନ୍ଦ ସେତେବେଳେ ଆସିଥାଏ, ଯେତେବେଳେ ଆମେ ଦେଖୁ ବରଫାବୃତ ନଭଶ୍ଚୁମ୍ବୀ ପର୍ବତମାନଙ୍କୁ। ଏଠାକାର ପରିବେଶ ଖୁବ୍ ଥଣ୍ଡା। ତାପମାତ୍ରା 0 ଡିଗ୍ରୀ ଠାରୁ ବି ତଳକୁ ଖସିଯାଏ। ଏହା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତମାଳା। ଏହି ପର୍ବତମାଳାରେ ଅନେକ ସୁଉଚ୍ଚ ଶୃଙ୍ଗ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଉଛି ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର। ଏଠାରେ ମନେ ହୁଏ ସତେ ଯେମିତି ଘଟିଛି ଆକାଶ ଆଉ ଧରିତ୍ରୀର ମହାମିଳନ। ମେଘଖଣ୍ଡମାନ ଆସିଛନ୍ତି ସେ ମହାମିଳନକୁ ଦର୍ଶନ କରିବାର ଅଭିଳାଷା ନେଇ। ଏଡମଣ୍ଡ ହିଲାରୀ ନାମକ ଜଣେ ପର୍ବତାରୋହୀ ଏଭରେଷ୍ଟ ଶୃଙ୍ଗକୁ ସର୍ବପ୍ରଥମେ ଚଢ଼ିବାର କୃତିତ୍ୱ ହାସଲ କରିଛନ୍ତି। ସତରେ ଭଗବାନ ଓ ପ୍ରକୃତି ଏକ ଓ ଅଭିନ୍ନ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. ରହିଲି, ବାଏ।